ଆଜି ହେଉଛି ଅନବସରର ପ୍ରଥମ ଦିନ। ଆଜିଠାରୁ ଉଭା ଅମାବାସ୍ୟା ପର୍ଯ୍ୟନ୍ତ ମହାପ୍ରଭୁ ଶ୍ରୀ ଅଲାରନାଥ ଅଗଣିତ ଭକ୍ତ ସମୁଦାୟଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରିବେ, ଏହା ଆମର ବିଶ୍ୱାସ ରହିଛି। ଆପଣମାନେ ଅବଗତ ଥିବେ, ଯେଉଁ ସ୍ଥାନରେ ବର୍ତ୍ତମାନ ମହାପ୍ରଭୁ ଜଗନ୍ନାଥ ବିଦ୍ୟମାନ ବା ଯେଉଁଠାରେ ଶ୍ରୀବତ୍ସ ଖଣ୍ଡଶାଳ ରହିଛନ୍ତି, ସେ ସ୍ଥାନ ହେଉଛି ଗୋଟିଏ ପର୍ବତ ଥିଲା ଯାହାର ନାମ ନୀଳାଦ୍ରି, ଏବଂ ବର୍ତ୍ତମାନ ଯେଉଁଠି ମହାପ୍ରଭୁ ଅଲାରନାଥ ପୂଜିତ ହେଉଛନ୍ତି ସେ ସ୍ଥାନର ନାମ ହେଉଛି ବ୍ରହ୍ମାଦ୍ରି। ନୀଳାଦ୍ରି ପର୍ବତରେ ଶବରରାଜ ବିଶ୍ୱାବସୁ ନୀଳମାଧବଙ୍କର ଶାନ୍ତ ସୁନ୍ଦର କମନୀୟ ମୂର୍ତ୍ତିଙ୍କୁ ପୂଜା କରୁଥିଲେ। ଏକଦା ବିଦ୍ୟାପତିଙ୍କ ଦ୍ୱାରା ପ୍ରେରିତ ଦୂତ, ଇନ୍ଦ୍ରଦ୍ୟୁମ୍ନଙ୍କ ଦ୍ୱାରା ପ୍ରେରିତ ଦୂତ ବିଦ୍ୟାପତି ସେ ସ୍ଥାନରେ ଆସି ପହଞ୍ଚି ଯେତେବେଳେ ମହାପ୍ରଭୁଙ୍କର ଭାବ ଭକ୍ତି ଶ୍ରଦ୍ଧା ବିଶ୍ୱାସ ଆଧାରରେ ମହାପ୍ରଭୁଙ୍କର ଭକ୍ତିକୁ ପ୍ରାପ୍ତ ହେଲେ, ସେ କଥା ପ୍ରଘଟିତ ହୋଇସାରିବା ପରେ ମହାପ୍ରଭୁ ସେଠାରୁ ଅନ୍ତର୍ହିତ ହେଲେ। ଶାସ୍ତ୍ର ପ୍ରମାଣ ଦିଅନ୍ତି, ଅନ୍ତର୍ହିତେ ପୁରା ବିଷ୍ଣୁ ମାଧବୋ ଭଗବାନ ସ୍ୱୟଂ ସଂଗୁପ୍ତ ନୀଳଶୈଳସ୍ୟ ଚତୁଃକୋଷେ ତୁପଶ୍ଚିମେ। ଅର୍ଥାତ୍ ନୀଳାଦ୍ରିର ପଶ୍ଚିମକୁ ଚତୁଃକୋଷ ଅର୍ଥାତ୍ 20 କିଲୋମିଟର ଦୂରରେ ଏହି ସ୍ଥାନ, ଯେଉଁ ସ୍ଥାନରେ ସେହି ଦିନଠାରୁ ମହାପ୍ରଭୁ ଏଠାରେ ଅଲାରନାଥ ରୂପରେ ପୂଜିତ ହେଉଛନ୍ତି। ପ୍ରବାଦ ରହିଛି, ଏଇ ଯେଉଁ ବ୍ରହ୍ମାଦ୍ରି ବା ଯେଉଁ ବ୍ରହ୍ମଗିରି ପରବର୍ତ୍ତୀ ସମୟରେ ଅପ୍ରଭଂଶ ହୋଇ ବ୍ରହ୍ମଗିରିରେ ପରିଣତ ହେଇଛି, ଏଇ ବ୍ରହ୍ମଗିରିରେ ସ୍ୱୟଂ ବେଦପତି ବ୍ରହ୍ମା ଚତୁର୍ଭୁଜ ନାରାୟଣଙ୍କୁ ତପ ଆରାଧନାରେ ସନ୍ତୁଷ୍ଟ କରିଥିବାରୁ ଏହି ସ୍ଥାନର ନାମ ହେଉଛି ବ୍ରହ୍ମଗିରି। ସେହି ସ୍ଥାନରୁ ସେହି ଦିନଠାରୁ ମହାପ୍ରଭୁ ଏଠାରେ ଅଲାରନାଥ ରୂପରେ ପୂଜିତ ହୁଅନ୍ତି। ଏବଂ କେହି କେହି କୁହନ୍ତି 13 ଦିନ ବା 15 ଦିନ ଏଠି ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯାଏ। ନାଇଁ ଆଜ୍ଞା, ବ୍ରହ୍ମଗିରି ସତ୍ୟ ଯୁଗର ପ୍ରାରମ୍ଭରୁ ଦ୍ୱିତୀୟ ଶ୍ରୀକ୍ଷେତ୍ର, ଏବଂ ଏହି ଦ୍ୱିତୀୟ ଶ୍ରୀକ୍ଷେତ୍ରର ଆରାଧ୍ୟ ହେଉଛନ୍ତି ମହାପ୍ରଭୁ ଶ୍ରୀ ଅଲାରନାଥ, ଯିଏ ଛୋଟିଆ ବାଳକର ଭକ୍ତିରେ ଭାବରେ ସନ୍ତୁଷ୍ଟ ହୋଇ ଦିନେ ସିଂହାସନରୁ ଓହ୍ଲେଇ ଆସିଥିଲେ। ଜୀବନ୍ତ ରୂପକୁ ଧାରଣ କରି ସେ ଛୋଟିଆ ବାଳକ ହସ୍ତରୁ ମହାପ୍ରଭୁ ପାୟସକୁ ନୈବେଦ୍ୟ ଭାବରେ ଗ୍ରହଣ କରିଥିଲେ, ଯଦ୍ୱାରା ଆପଣ ଏବେ ମଧ୍ୟ ଦେଖିବେ ପାଷାଣ ମୂର୍ତ୍ତିରେ ମଧ୍ୟ ସେ ଫୋଟକା ଚିହ୍ନ ଆଜି ପର୍ଯ୍ୟନ୍ତ ଲାଗି ରହିଛି। ଭାବ ଏବଂ ଭକ୍ତିକୁ ଆଧାର କରି ମହାପ୍ରଭୁ ସଦାସର୍ବଦା ଜୀବନ୍ତ ପ୍ରତୀୟମାନ, ଏବଂ ଆମେ ସ୍ଥୂଳ ଭାବରେ ଚିନ୍ତା କରିପାରିବା ମହାପ୍ରଭୁ ଏହି ଆଧାରରେ ବିଶ୍ୱର ଅଗଣିତ ଜନସମୁଦାୟଙ୍କୁ ପ୍ରଭୁ ଜଗନ୍ନାଥ ଦର୍ଶନର ସମପୁଣ୍ୟ ଫଳ ପ୍ରଦାନ କରନ୍ତି। ଜୟ ଜଗନ୍ନାଥ, ଜୟ ଅଲାରନାଥ। ପରିବାର ଭକ୍ତମାନେ ଅଲାରନାଥ ଦର୍ଶନ କରିବା ପାଇଁ ପଳେଇ ଆସନ୍ତି। ଚୈତନ୍ୟ ଯେତେବେଳେ ଆସିଥିଲେ ସେବେଠାରୁ ସମସ୍ତଙ୍କର ବିଶ୍ୱାସ ରହିଛି ଯେ ଅଲାରନାଥଙ୍କୁ ଜଗନ୍ନାଥଙ୍କ ଦର୍ଶନ ନ ପାଇଲେ ଅଲାରନାଥ ଦର୍ଶନ କରିବାର ସୁଯୋଗ ପାଇଲେ ଜଗନ୍ନାଥ ଦର୍ଶନ ସହିତ ସମାନ ଭକ୍ତମାନେ ଅନୁଭବ କରନ୍ତି। ତ ଆଜିଠାରୁ ଅନବସର ଆରମ୍ଭ ହୋଇଛି। ତ ଏଇ ଆଷାଢ଼ ଶୁକ୍ଳ ପ୍ରତିପଦା ଠାରୁ ଆଷାଢ଼ ତ ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ, କୃଷ୍ଣ ପ୍ରତିପଦା ଶୁକ୍ଳ ପ୍ରତିପଦା ପର୍ଯ୍ୟନ୍ତ 14 ଦିନ ବ୍ୟାପୀ ପ୍ରଭୁଙ୍କର ସେ ଅନବସର ଦର୍ଶନଟି ଆରମ୍ଭ ହୁଏ। ଭକ୍ତମାନେ ସମସ୍ତେ ଆସନ୍ତି। ଯଦି ଆମେ ଜାଣିছি ସେ ନିରାକାର, କିନ୍ତୁ ଲୋକାଚାର ମତରେ ସାକାର ରୂପରେ ଦର୍ଶନ ଦେଉଥିବାରୁ ଦୈହିକ ଭାବନା ଭିତରେ ତାଙ୍କର ସେବା ନୀତି ଆରମ୍ଭ ହୁଏ। ପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ସମସ୍ତେ ମାନନ୍ତି। ଏଇଥିପାଇଁ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ 108 ସୁବାସିତ ଜଳରେ ସ୍ନାନ କରିବା ଦ୍ୱାରା ପ୍ରଭୁଙ୍କୁ ଜ୍ୱର ହୋଇଛି ବୋଲି ସମସ୍ତ ଜନମାନସରେ ଲୋକାଚାର ମତରେ ପ୍ରକାଶ ପାଇଛି। ତେଣୁ ସେହି ଜ୍ୱରରୁ ନିବୃତ୍ତ କରିବା ପାଇଁ ପ୍ରଭୁଙ୍କର ଯେଉଁ ଗୁପ୍ତ ସେବା ଚାଲିଛି, ଆଜକୁ 14 ଦିନ ବ୍ୟାପୀ ପ୍ରଭୁଙ୍କର ସେ ଅନବସର ସେବା ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି। ଆଜି ଏଠି ଶ୍ରୀମନ୍ଦିରର ନୀତିକାନ୍ତି ଯେଭଳି ଭାବରେ ସମାହିତ ହୁଏ, ସକାଳୁ ତ ସେ ପ୍ରଭୁଙ୍କର ମଙ୍ଗଳ ଆଳତୀ, ଅବକାଶ, ବଲ୍ଲଭ ପର୍ଯ୍ୟନ୍ତ ସମସ୍ତ ନୀତି ସରିଲାଣି। ଏବେ ପ୍ରଭୁଙ୍କର ସାଆଁମାଳ ଦର୍ଶନ ଚାଲିଛି। ଭକ୍ତମାନେ ଧାଡ଼ି ଭାବରେ ଶ୍ରଦ୍ଧାଳୁମାନେ ଆସି ପହଞ୍ଚିଗଲେଣି। ଅନେକ ଭକ୍ତ ଆସିଛନ୍ତି। ବୋଧେ ମନେ ହେଉଛି ଜଗନ୍ନାଥଙ୍କ ଦର୍ଶନ ଭଳି ସମସ୍ତେ ଏଠି ସେଇ ଦର୍ଶନର ସୁଯୋଗ ପାଉଛନ୍ତି। ବାସ୍ତବିକ ମନ୍ଦିରର ପବିତ୍ର ଧାମ ଶ୍ରୀ ଅଲାରନାଥଙ୍କ ପୀଠ ଆଜି ଦ୍ୱିତୀୟ ଶ୍ରୀକ୍ଷେତ୍ରରେ ପରିଣତ ହୋଇଯାଇଛି। ଆଜି ରାତି ମାନେ ଲକ୍ଷ ଲକ୍ଷ ଜଗନ୍ନାଥ ପ୍ରେମୀ ଭକ୍ତମାନେ ଜଗନ୍ନାଥ ଦର୍ଶନରୁ ବଞ୍ଚିତ ହୋଇ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ କରିବାକୁ ବ୍ରହ୍ମଗିରି ଧାମକୁ ଛୁଟି ଆସୁଛନ୍ତି। ଆଜି ରାତି 3ଟାରୁ ଦ୍ୱାର ଫିଟାଯାଇ ରାତି 4ଟାରେ ମଙ୍ଗଳ ଆଳତୀ ବଢ଼ି ତାପରେ ମହାପ୍ରଭୁଙ୍କର ଅବକାଶ ନୀତି ସରିଲା। ଗୋପାଳ ବଲ୍ଲଭ ଉଠିଲା ପରେ ସର୍ବସାଧାରଣ ଦର୍ଶନ ଚାଲିଛି। ଏଇଟା ଚାଲିବ 12:30 ପର୍ଯ୍ୟନ୍ତ। 12:30ରେ ମହାପ୍ରଭୁଙ୍କର ସକାଳ ଧୂପ ଉଠିବ। ସକାଳ ଧୂପ ଉଠିଲା ପରେ ପୁଣି ସର୍ବସାଧାରଣ ଦର୍ଶନ ଅଛି। ତାପରେ 2:30 ବେଳକୁ ମହାପ୍ରଭୁଙ୍କର ଦ୍ୱିପହର ଧୂପ ହେବ। ଦ୍ୱିପହର ଧୂପ ପରେ କେତେ 5 ମିନିଟ୍ ବି ମହାପ୍ରଭୁ ପହଡ଼ ହେବେ। ତାପରେ ପୁଣି ସର୍ବସାଧାରଣ ଦର୍ଶନ ଅଛି। 7:30 ବେଳକୁ ସନ୍ଧ୍ୟା ମହାପ୍ରଭୁଙ୍କର ସନ୍ଧ୍ୟା ଆଳତୀ କରାଯିବ। 8:30 ବେଳକୁ ମହାପ୍ରଭୁଙ୍କର ସନ୍ଧ୍ୟା ଧୂପ ବସିବ। 9:30 ବେଳକୁ ବଡ଼ସିଂହାର ବେଶ। ତାପରେ 10:30 ବେଳକୁ ମହାପ୍ରଭୁଙ୍କର ବଡ଼ସିଂହାର ଧୂପ ହେବ। 12:30ରେ ମହାପ୍ରଭୁ ପହଡ଼ ହେବେ। ତେଣୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶରେ ମାନେ ପୋଲିସ ପ୍ରଶାସନ ଆମର ତହସିଲଦାର ଅଛନ୍ତି ଇଣ୍ଟରିମ୍ ଟ୍ରଷ୍ଟି, ଆମର ଆଇଆଇସି ମ୍ୟାଡ଼ାମ୍ ଅଛନ୍ତି ପ୍ରଜ୍ଞା ମହାନ୍ତି, ତାଙ୍କ ତତ୍ତ୍ୱାବଧାନରେ ସେବାୟତ ନିଯୋଗ କମିଟି କେମିତି ଭକ୍ତମାନେ ଶୃଙ୍ଖଳାର ସହିତ ଆସି ମହାପ୍ରଭୁଙ୍କର ଦର୍ଶନ କରିବେ ସବୁ ପ୍ରକାର ସୁବନ୍ଦୋବସ୍ତ ଆମର କରାଯାଇଛି। ତେଣୁ ଭକ୍ତମାନେ ଆନନ୍ଦରେ ଆସୁଛନ୍ତି, ମହାପ୍ରଭୁଙ୍କ ଦର୍ଶନ କରୁଛନ୍ତି, ଦର୍ଶନ କରିକିରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ତାପରେ ଆମର 12:30 ବେଳକୁ ପ୍ରସାଦ ବାହାରିଲେ ମହାପ୍ରଭୁଙ୍କର କ୍ଷୀରି ଭୋଗ, ଅନ୍ନ ପ୍ରସାଦ ବାହାରିବ, ଅନ୍ନ ଡାଲି ବେସର ମାନେ ପ୍ରତ୍ୟେକ ପ୍ରକାର ଯେମିତି ଆନନ୍ଦ ବଜାର ଆପଣଙ୍କୁ ମିଳୁଛି ସେଠି ଆମର ଏଇ 15 ଦିନଟା ଦ୍ୱିତୀୟ ଶ୍ରୀକ୍ଷେତ୍ର ପାଲଟିଯିବ। ପ୍ରତ୍ୟେକ ପ୍ରକାର ମହାପ୍ରଭୁଙ୍କର ମାନେ ସ୍ୱାଦିଷ୍ଟ ବ୍ୟଞ୍ଜନ ମାନେ ଅର୍ପଣ କରାଯିବ ମହାପ୍ରଭୁଙ୍କୁ। ତେଣୁ ଭକ୍ତମାନେ ସେ ବ୍ୟଞ୍ଜନ ପାଇବା ପାଇଁକା ଅପେକ୍ଷାରତ ଅଛନ୍ତି। ତେଣୁ ଏଇ ଯେଉଁ ଦର୍ଶନ ଦୁର୍ଲଭ ଦର୍ଶନ ଏଇ ବର୍ଷକୁ ମାତ୍ର 15 ଦିନ ପାଇଁ ବର୍ଷକୁ ଥରେ ଆସେ। ତେଣୁ ଏଇ ଯେଉଁ 15 ଦିନଟା ଯିଏ ଜଗନ୍ନାଥ ସିଏ ଅଲାରନାଥ, ସେ ନୀଳଗିରିରେ ଜଗନ୍ନାଥ, ଇଏ ହେଲେ ବ୍ରହ୍ମଗିରିରେ ଅଲାରନାଥ। ତେଣୁ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପରିବର୍ତ୍ତେ ମହାପ୍ରଭୁଙ୍କର ଦର୍ଶନ ଚତୁର୍ଭୁଜ ରୂପରେ ଶଙ୍ଖ ଚକ୍ର ଗଦା ପଦ୍ମ ରୂପରେ ଭକ୍ତମାନେ ଦର୍ଶନ କରି ନିଜ ଜୀବନକୁ ଧନ୍ୟ ମନେ କରୁଛନ୍ତି। ଜୟ ଅଲାରନାଥ। ମହାପ୍ରଭୁଙ୍କ କୃପାରୁ ଆଜି ଅଲାରନାଥଙ୍କର ପ୍ରଥମ ଦିନର ଦର୍ଶନ ଅଣସର ଲାଗି ଠାକୁରଙ୍କର ହେଲା ପରେ ଲୋକଙ୍କର ବିଶ୍ୱାସ ଯେ ଜଗନ୍ନାଥ ସାକ୍ଷାତ ଏଇଠି ଦର୍ଶନ ଦିଅନ୍ତି, ଅଲାରନାଥ ପୀଠ ଦର୍ଶନ ଦିଅନ୍ତି। ତେଣୁକରି ଭକ୍ତମାନଙ୍କର ଆଗମନ ଆବେଗକୁ ଲକ୍ଷ୍ୟ କରି ଆମେ ଆଜି 4ଟାଠୁ ଭକ୍ତମାନଙ୍କ ଦର୍ଶନ କରିବା ପାଇଁ ବାରିକେଡ଼ରେ ଲୋକମାନେ ଆସୁଛନ୍ତି, ଦର୍ଶନ କରୁଛନ୍ତି। ଆମର ଆରେଞ୍ଜମେଣ୍ଟ ହିସାବରେ ଏସ୍ ପି ସାହେବଙ୍କର ନିଜେ ଆସିକି କଲେକ୍ଟର ଏବଂ ଏସ୍ ପି ସାର୍ ନିଜେ ଆସିଥିଲେ, ଏମାନେ ତତ୍ତ୍ୱାବଧାନ କରିଥିଲେ ଏବଂ ତାଙ୍କରି ନିର୍ଦ୍ଦେଶ କ୍ରମରେ ଆମର ଡେଭଲପମେଣ୍ଟ ହେଇଛି। ଭିତରେ ଆପଣମାନେ ଦେଖୁଥିବେ ଭଲ ଭାବରେ ବାରିକେଡ଼ ମଧ୍ୟ ବ୍ୟବସ୍ଥା କରାଯାଇଛି। ଲୋକମାନଙ୍କର ସିଂହଦ୍ୱାର ଦେଇ ଏଣ୍ଟ୍ରି କରିବେ ଏବଂ ଆନନ୍ଦ ବଜାର ଦେଇକି ବାହାର କରିବା ପାଇଁ ବ୍ୟବସ୍ଥା କରାଯାଇଛି। ଟୋଟାଲ୍ ଆମର ଏଇ ଆରେଞ୍ଜମେଣ୍ଟରେ ଜଣେ ଆଡ଼ିସନାଲ୍ ଏସ୍ପିଙ୍କ ତତ୍ତ୍ୱାବଧାନରେ 3 ଜଣ ଡିଏସ୍ପି, 5 ଜଣ ଇନ୍ସପେକ୍ଟର, ପାଖାପାଖି 18 ଜଣ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 8 ପ୍ଲାଟୁନ୍ ଫୋର୍ସ ଏବଂ 50ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଡେଭଲପମେଣ୍ଟ କରାଯାଇଛି। ଆଉ ମୁଖ୍ୟତଃ ଆମର ଡେଭଲପମେଣ୍ଟକୁ ଆମେ 2 ଭାଗରେ ବିଭକ୍ତ କରୁଛୁ। ଗୋଟେ ହେଲା ଆପଣ ମନ୍ଦିର ଏବଂ ପେରିଫେରିରେ ଦର୍ଶନ କରିବା ପାଇଁ ଗୋଟେ ବ୍ୟବସ୍ଥା କରାଯାଇଛି ଏବଂ ଟ୍ରାଫିକ୍ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଆଉ ଗୋଟେ ବ୍ୟବସ୍ଥା କରାଯାଇଛି। ପାର୍କିଂ ସ୍ଥଳରେ ଲୋକମାନେ ଗାଡ଼ି ରଖି ବାରିକେଡ଼ ମାଧ୍ୟମରେ ଆସି ସୁରୁଖୁରୁରେ ଠାକୁରଙ୍କ ଦର୍ଶନ କରିପାରିବାର ବ୍ୟବସ୍ଥା କରାଯାଇଛି। ଆପଣଙ୍କୁ ଯେମିତି କହିଲି ପାଖାପାଖି 8 ପ୍ଲାଟୁନ୍ ଫୋର୍ସ ଏବଂ 50ରୁ ଉର୍ଦ୍ଧ୍ୱ ହୋମଗାର୍ଡ଼ ଡେଭଲପମେଣ୍ଟ କରାଯାଇଛି। ଭଗବାନ ଅଲାରନାଥଙ୍କର ଅନବସର ଦର୍ଶନର ପ୍ରଥମ ଦିନ ଭଗବାନ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ କାଲି ଦେବସ୍ନାନ ପୂର୍ଣ୍ଣମୀ ଜନ୍ମସ୍ନାନ ପରେ ଅଣସର ଘରେ ଅଛନ୍ତି। ତେଣୁ ଅଲାରନାଥ ହେଉଛନ୍ତି ଆଦିନାଥ, ଆଜାନୁ ଲମ୍ବିତ ବାହୁ ଜଗନ୍ନାଥ, ବ୍ରହ୍ମଗିରି ଶାନ୍ତ ବ୍ରହ୍ମ ନାରାୟଣ ସେ ଅଲାରନାଥ। ତେଣୁ ଅନବସର ସମୟରେ ଭଗବାନ ଅଲାରନାଥଙ୍କୁ ଗୋଟିଏ ଦିନ ଦର୍ଶନ କଲେ ଭଗବାନ ଜଗନ୍ନାଥଙ୍କୁ ନୀଳାଦ୍ରିରେ ବର୍ଷକ ଯାକ ଦର୍ଶନ ଫଳପ୍ରାପ୍ତି ହେଇଥାଏ। ତେଣୁ ଅଣସର ଦର୍ଶନରେ ଭକତ ମୁକତ ଏକଥା ଶାସ୍ତ୍ର ପୁରାଣରେ ଅଛନ୍ତି। ତେଣୁ ଆଜି ଅତି ପ୍ରତ୍ୟୁଷରୁ ଏଯାବତ ହଜାର ହଜାର ତ କହିହେବନି, ଲକ୍ଷ ଲକ୍ଷ ଭକ୍ତଙ୍କର ଯେଉଁଭଳି ସମାଗମ ହେଇଛନ୍ତି ଏବଂ ପ୍ରଶାସନ ତରଫରୁ ମନ୍ଦିର ପ୍ରଶାସନ ତରଫରୁ ସୁନ୍ଦର ବ୍ୟବସ୍ଥା କରାଯାଇଛନ୍ତି, ଭକ୍ତମାନେ ସୁନ୍ଦର ଦର୍ଶନ କରୁଛନ୍ତି ଏବଂ ଭଗବାନ ଅଲାରନାଥ ସ୍ୱୟଂ ଆଜି ଭକ୍ତମାନଙ୍କ ଗହଣରେ ପରମହଂସଙ୍କ ଭାଷାରେ ଅଭିରାମ ପରମହଂସ କହିଲେ, ଭକ୍ତ ଭଗବାନ ଅଭେଦ ତିଳେ ମାତ୍ର ନଥାଇ ଭେଦ। ପ୍ରକୃତରେ ଆଜି ଭକ୍ତ ଆଉ ଭଗବାନ ଭେଦ ନାହିଁ, ଅଭେଦ କଥନ ଆଜି ସମସ୍ତେ ଏକାକାର ହେଇଯାଇଛନ୍ତି ଏବଂ ସମର୍ପଣ ମୁଦ୍ରାରେ ଆଜି ହରିବୋଲ ହୁଳହୁଳି ପଡ଼ୁଛନ୍ତି, ନାମ ସଂକୀର୍ତ୍ତନ ହେଉଛନ୍ତି। ଲକ୍ଷ ଲକ୍ଷ ଭକ୍ତ ଉର୍ଦ୍ଧ୍ୱବାହୁ ହୋଇ ଭଗବାନ ସେ ଅଲାରନାଥଙ୍କୁ ଦର୍ଶନ କରୁଛନ୍ତି ଏବଂ ଅଲାରନାଥ ହେଉଛନ୍ତି ଜଗନ୍ନାଥଙ୍କର ପ୍ରତିରୂପ। ସ୍ୱୟଂ ଅଲାରନାଥ ସ୍ୱୟଂ ଜଗନ୍ନାଥ ଏକ ଓ ଅଭିନ୍ନ। ଏବଂ ଆଜି ବ୍ରହ୍ମ ଦାରୁ ବ୍ରହ୍ମ ଅନବସରରେ ଆଜି ଶିଳା ବ୍ରହ୍ମ ଦର୍ଶନ ଦେଉଛନ୍ତି। ଆଜି ଜଗନ୍ନାଥ ଦାରୁ ବ୍ରହ୍ମ ରୂପକୁ ଗୁପ୍ତରେ ଅଣସର ସେବାରେ ରଖି ବ୍ରହ୍ମନାରାୟଣ ଶିଳା ବ୍ରହ୍ମରେ ଦର୍ଶନ ଦେଉଛନ୍ତି। ଆଜି ବଡ଼ଦାଣ୍ଡ ଛାଡ଼ି ଆଜି ବ୍ରହ୍ମଦାଣ୍ଡ ଭକ୍ତମାନଙ୍କର ଗହଳି ଚହଳି ହରିବୋଲ ହୁଳହୁଳି ଧ୍ୱନିରେ ଆଜି ପ୍ରକମ୍ପିତ ହେଉଛନ୍ତି। ଇଏ ଅପୂର୍ବ ଲୀଳା। ତେଣୁ ଭାଗବତ କହିଲେ, କରି କରାଉ ଥାଇ ମୁହିଁ ମୋ ବିନୁ ଅନ୍ୟ କେହି ନାହିଁ, ମୋହର ନୋହିଲେ କରୁଣା ବ୍ରହ୍ମା ଶଙ୍କର ହେବେ ବଣା, ମୋହର ଯାହାକୁ ସଦୟ ଜ୍ଞାନତା ହୃଦରୁ ଉଦୟ, ପୂର୍ବ ଅର୍ଜିତ କର୍ମ ଫଳେ ଯାସି ମୁଁ ଦଉଥାଇ ବଳେ। ଆଜି ଭକ୍ତମାନେ ସ୍ୱୟଂ ଭଗବାନଙ୍କ ଡକରାରେ ଆସିଛନ୍ତି। ଯେତେ ଚେଷ୍ଟା କଲେ ମଧ୍ୟ ଭଗବାନଙ୍କୁ ଦର୍ଶନ କରିହେବ ନାହିଁ, ତାଙ୍କ ଇଚ୍ଛା ନହେଲେ ଭକ୍ତ ଆସିପାରିବ ନାହିଁ। ତେଣୁ ଭଗବାନ ଅଲାରନାଥଙ୍କର ଏ ଯେଉଁ କ୍ଷୀରିଖିଆ ନାଥ ଦେଖି ଲାଗୁଛି ତା ଟକା, ପ୍ରଭୁଙ୍କ ହାତେ ଫଟକା, ଖାଇଲେ ଦହଡ଼ କ୍ଷୀରି କହିବାକୁ ଲାଗେ ଶଙ୍କା। ତେଣୁ ଭକ୍ତ ପାଇଁ ଭଗବାନ ଗରମ କ୍ଷୀରି ଖାଇଛନ୍ତି। ଆଜି ବିଜ୍ଞାନ ଯୁଗରେ ପିଲାମାନେ ଦେଖନ୍ତୁ, ଭଗବାନ ଅଲାରନାଥଙ୍କ ଶ୍ରୀଅଙ୍ଗରେ, ହାତରେ, ଗାଲରେ, ଛାତିରେ ଫୋଟକାର ଚିହ୍ନ ଅଛି। ତେଣୁ ଭକ୍ତର ଭାବରେ ଆଗ୍ରହୀ, ତେଣୁ ମୋ ନାମ ଭାବଗ୍ରାହୀ, ଭକ୍ତ ରଙ୍କା ଭଗବାନ। ତେଣୁ ଭକ୍ତକୁ ସିଏ ପ୍ରଥମ କରି ଦିଅନ୍ତି, ନିଜେ ଛୋଟ ହେଇଯାଆନ୍ତି। କହିଲେ ମୋ ଦାସ ଦାସ ମୁଁ ଅଟଇ, ଶୁଣ ଉଦ୍ଧବ ମନ ଦେଇ। ଏ ପରମ ତତ୍ତ୍ୱ, ଏ ପରମ କଥା। ଭଗବାନ ଶ୍ରୀ ଅଲାରନାଥଙ୍କର ଅନବର୍ଷର ଦର୍ଶନ, ବର୍ଷଯାକର ଫଳପ୍ରାପ୍ତିର ଯେଉଁ ଆଶା ନେଇକି ବର୍ଷକ ଦର୍ଶନ ଶ୍ରୀ ଜଗନ୍ନାଥ, ଅନବସରରେ ଅଲାରନାଥ, ଇଏ କଥା ଆଜି ପ୍ରକମ୍ପିତ ହେଉଛନ୍ତି ଭକ୍ତମାନଙ୍କ ଗହଣରେ। ହରିବୋଲ ହୁଳହୁଳି ଧ୍ୱନିରେ ସମସ୍ତେ ଭକ୍ତ ଆଉ ଭଗବାନ ଏକାକାର ହେଇଯାଇଛନ୍ତି। ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ, ଜୟ ଶ୍ରୀ ଅଲାରନାଥ।